ସାଙ୍ଗମାନେ, ଅଳସୁଆ ଯେ ଦୁଃଖ ପାଏ, ଆଜି ମୋ ପାଖରେ ପୁରା ପ୍ରୁଭ୍ ହେଇଗଲା। ଏବେ ବାଲେଶ୍ୱରରେ ଟିକେ ଟିକେ ଯେଉଁ ବର୍ଷା ହେଉଛି, ପୁରା ଥଣ୍ଡା ପଡ଼ିଯାଇଛି। ତେଣୁ ସକାଳୁ ଉଠିବା ମୋର ଟିକେ ଲେଟ୍ ହେଇଗଲା। ଏମିତି ବି ଆଜି ରବିବାର, ଛୁଟି ଦିନ, ଅଧିକ କାମ, ଅଧିକ ରୋଷେଇ। ଆଉ ମୋର ଯେଉଁ ଗୋଡ଼ ମୋଡ଼ି ହେଇଯାଇଛି ଟିକେ, ମୋତେ ଧୀରେ ସ୍ଥିରେ କାମ କରିବାକୁ ପଡ଼ୁଛି। ତେଣୁ ସକାଳେ ଲେଟ୍ରେ ଉଠିକି ଘଣ୍ଟାକୁ ଦେଖିଲା ବେଳକୁ ମୁଣ୍ଡରେ ପଡ଼ିଲା ଚଡ଼କ। ତେଣୁ ସକାଳୁ ଉଠିକି ଫଟାଫଟ ସବୁ କାମ ଦାମ କରିକି, ପରିବା ବ୍ୟାଗ୍ଟା ଧରିକି ପାଖ ପରିବା ମାର୍କେଟକୁ ପଳେଇଲି ପରିବା ଆଣିବାକୁ। ଯେଉଁମାନେ ଅଳ୍ପ କିଛି ଲୋକ ଦେଶୀ ପନିପରିବା, ତାଙ୍କ ବାଡ଼ି ପନିପରିବା ଧରିକି ବିକୁଥାନ୍ତି। କିନ୍ତୁ ଗଲାବେଳକୁ ଲେଟ୍ ହେଇଯାଇଥିଲା, ମୋତେ ଆଉ କିଛି ପନିପରିବା ମିଳିଲାନି, ସବୁ ସରିଯାଇଥିଲା। ଆଳୁ, ପିଆଜ ଆଉ ପୋଟଳ ଆଉ କଞ୍ଚା ଲଙ୍କା ଧରିକି ଆସିଲି। ତାକୁ ସବୁ ରଖାରଖି କରିଦେଲି। ରବିବାର ମାନେ କିଛି ସ୍ପେଶିଆଲ ବ୍ରେକଫାଷ୍ଟ ବନିବ, କାରଣ ଏଇ ଗୋଟେ ଦିନ ଆମର କିଛି ବ୍ରେକଫାଷ୍ଟ ସ୍ପେଶିଆଲ ବନିଥାଏ। ତେଣୁ ମୁସୁମୁସିଆ ଗରମ ଗରମ ବରାକୁ ଛାଣିଦେଲି। ତା ସହିତ କରିଦେଲି ଏକଦମ ବାଲେଶ୍ୱର ଷ୍ଟାଇଲରେ ଆଳୁ କଷା। ତାକୁ ଏକଦମ ଦେଶୀ ଉପାୟରେ କଞ୍ଚା ପତ୍ରର ଦନାରେ ସର୍ଭ କରିବି ବୋଲି ଭାବିଲି। ତେଣୁ ନେଇକି ପଳେଇ ଆସିଥିଲି ଶାଗୁଆନ ପତ୍ର। ତାକୁ କଟାକଟି କରିକି, ଟୁଥପିକ୍ ଦେଇକି ଦନା ବନେଇକି, କଞ୍ଚା ଲଙ୍କା ସହିତ ସର୍ଭ କରିକି ସମସ୍ତଙ୍କୁ ବାଢ଼ିଦେଲି। ମୁଁ ମଧ୍ୟ ପୁରା ପେଟେ ଖାଇଦେଲି। ତାପରେ ପୁଣି ଆସିଗଲି ଦିହିପହର ରୋଷେଇ କରିବାକୁ। ବେଶୀ ପନିପରିବା ନଥିଲା, ତେଣୁ ଅଳ୍ପ ଟିକେ ଆଳୁ କଲରା ଭାଜିଦେଲି, କାରଣ ରିଧିକ ତ ଖାଇବନି, ଆମେ 2 ଜଣ ଯାକ ଖାଇବୁ। କଖାରୁ ଡଙ୍କ ଟିକେ ଥିଲା, ଆଳୁ ଟମାଟୋ ଦେଇକି ତାକୁ ଟିକେ ରାଇ କରିଦେଲି। ଏଇଟାକ ଶୁଖା ହେଇଯାଇଥିଲା। ଆଉ ଡାଲି ଆମ ଘରେ କେହି ବେଶୀ ପସନ୍ଦ କରନ୍ତିନି, ତେଣୁ କରିଦେଲି ପତଳା ଝୋଳ ବାଲା ପୋଟଳ ତରକାରୀ। ହଜବାଣ୍ଡ ଆଉ ରିଧି ପାଇଁ ଗୋଟେ ଥାଳିରେ ବାଢ଼ିଦେଲି, କାରଣ ମୁଁ ଆଜି ଖାଇବି ପଖାଳ। ତା ସହିତ ଟିକେ କୋଳି ଖଟା ପାଗ ପାଣି କରିଦେଇଥିଲି। ସବୁ ବଢ଼ାବଢ଼ି କରିଦେଲି। ଯେତେ ଥଣ୍ଡା ପଡ଼ିଲେ ବି ଏତିକି ରୋଷେଇ କଲା ବେଳକୁ ଝାଳ ବାହାରି ପଡ଼ିଲା। ଡେରିରେ ସିନା ଉଠିଲି, ସବୁ କାମ କିନ୍ତୁ ଠିକରେ ହେଇ